ଆଜି ଖାଇବାଟା ପୁରା ଓଡ଼ିଆ ଘର ଖାଇବା ଭଳିଆ ହେଇଛି। ପଖାଳ ଭାତ, ଲେମ୍ବୁ ଆଉ ଦଳା ପାଗ, କି ସୁନ୍ଦର! ପୁଣି ମସରୁମ୍। କ'ଣ ଏମିତି ଆଜି ହଠାତ୍? ଆଜି ଗୋଟେ ମୁଡ୍ ହେଲା, ମାନେ ବର୍ଷା ବନ୍ଦ ହେଇଗଲାଣି, ଗରମ ପ୍ରବଳ, ଆଉ ସେଥିପାଇଁ ଆଜି ଗୋଟେ ଇଚ୍ଛା ହେଲା ପଖାଳ ଆରେ, ଖାଇବୁ। ଓଡ଼ିଆ ଘରେ ମୁଡ୍ କିଛି ଦରକାର ନାହିଁ, ପଖାଳ ଭାତଟା ତ ଓଡ଼ିଆର ପ୍ରିୟ। ପଖାଳଟା ତ ଓଡ଼ିଆ ଘରେ ମେନ୍ ଯେ, କିନ୍ତୁ ଆମେ ତ ଏତେ ସବୁଦିନ ରେଗୁଲାର ଖାଉନି ନା। ଆଜି ଟିକେ ଇଚ୍ଛା ହେଲା, ଗରମ ପ୍ରବଳ ହେଉଛି, ସେଥିପାଇଁ ପଖାଳ ଖାଇବୁ। ଆସନ୍ତୁ ଦେଖିବା କ'ଣ କ'ଣ ହେଇଛି ପଖାଳରେ। ଏଇଟା ସେମିତି ପ୍ଲେନ୍ ପଖାଳ ଭାତ, ଆଉ ଏଇଟା ମୂଳା ଭଜା, ଛତୁ ଭଜାଟା। ଏଇଟା ତ ଆପଣମାନେ ଦେଖିକି ଜାଣିପାରୁଥିବେ କାହାର କାହା କାହା ପାଟିରୁ ସବୁ ନାଳ ବାହାରୁଛି, ଦେଖିବେ। ଆଉ ଏଇଟା ଆମର ଦଳା ଦଳି ପାଗଟା। ଏବେ ମୁଁ ବନେଇବି। ଏ ବନଉଛ, କେମିତି ଏଇଟା ହଉଛି? ଦେଖ, ଆସ, ଦଳା ଦଳି ପାଗଟା ଷ୍ଟାର୍ଟ ହେଲା। କିନ୍ତୁ ପଖାଳ ଥାଳିଟା ରେଡି କରିଛି ତମ ପାଇଁ, ମୋର ଏଇନା ଖାଇବାର ନାହିଁ। ତମେ ଆଗ ଖାଇବ, ତାପରେ ମୁଁ ଖାଇବି। ମୋର ଖାଇବା ଲେଟ୍ ଅଛି। ଭଲସେ ଟିକେ ତାହେଲେ ବନେଇ ଦିଅ। ଆଉ ମେନଲି ଯୋଉ ଦଳା ପାଗଟା ଟିକେ ଭଲସେ ବନାଅ। ଏଇ ଦେଖ। ତୋରାଣୀରେ ହବ ନା? ତୋରାଣୀ ଟିକେ, ପାଣି ଦଳାରେ ତୋରାଣୀଟା ଦେଲେ ତାର ଭଲ ବାସ୍ନାଟା ଆସେ। ଏମିତି ପାଣି ଗୁଡାରେ ଆଉ ଚକଟିଲେ ଭଲ ରସୁଣର ଲାଗେ। ଯୋଉ ବାସ୍ନାଟା ବହୁତ ବଢିଆ ଆସୁଛି। ରସୁଣ ଆଉ ଯୋଉ ଲଙ୍କାଟା ଦେଖୁଛ ନା, ବଡ ଲଙ୍କାଟେ ଚକଟିଛି, ଖାଇପାରିଲେ ହେଲା। ମୁଁ ତ ଏମିତି ରାଗ ଖାଇପାରେନି, ଖାଇବା ତମେ ଆଉ। ତ ଖାଅନି ରାଗ, ତଥାପି ମୁଁ ଆଜି ଚକଟି ଦେଇଛି। ତାପରେ ଆଉ ଗୋଟେ ପୁଣି ଅଛି। ଆଉ ଗୋଟେ ଆମ୍ବୁଲ ଅଛି। ପାଗ। ଏଇଟା ହଉଛି ମେନ୍ ପାଗଟା, ଆମ୍ବୁଲ ପାଗଟା। ମୁଁ ପାଟିରୁ ଚକଟୁଛି, ଲାଳ। ମୋ ପାଟିରୁ ନାଳ ବାହାରୁଛି। ଆକ୍ଚୁଆଲି ଏଇଟା ହଉଛି ଆମ୍ବୁଲ ପାଗଟା। ଆହା। ବାସ୍ନା ରସୁଣ ମାନେ ଲଙ୍କା ରସୁଣ। ଆମ୍ବୁଲ। ରସୁଣ, ଇଏ ଲଙ୍କା, ଆମ୍ବୁଲ ପାଗଟା ମାନେ ମସ୍ତ। ମୁଁ ଆଉ ରହିପାରୁନି। ତମେ ଖାଇ, ମୁଁ ଟିକେ ଖାଇଦଉଛି, ହେଲା। ଆহ, ମୋ ଦେହ କେମିତି ହେଇଗଲାଣି ଦେଖିକି। ମସ୍ତ ହେଇଛି ଆମ୍ବୁଲଟା। ବହୁତ ଦିନ ପରେ ମୁଁ ଏମିତି ଆମ୍ବୁଲ ଚକଟା ଖାଉଛି। ଝିଅ ବେଳେ ଏଗୁଡ଼ା ବହୁତ ଖାଉଥିଲୁ, ଆଉ ସାଙ୍ଗସାଥି ନାହାନ୍ତି ଆମ୍ବୁଲ ଖାଇବା ପାଇଁ ହେଲା। ଖା ଖା, ସେତିକି ଖା, ବହୁତ ଖଟା। ମସ୍ତ ଲାଗୁଛି ଆମ୍ବୁଲଟା। ତ ରେଡି ହେଇଗଲା। ଆଜିର ଆମର ଲଞ୍ଚ ଥାଳିଟା ରେଡି। ଜଲ୍ଦି ଜଲ୍ଦି ଘପାଘପ ଖାଅ। ଖାଅ ଖାଅ। ଖାଅ। ହଉ ତାହେଲେ। ଆପଣ ମାନେ ବି ଯାଆନ୍ତୁ, ନିଜ ନିଜ ଲଞ୍ଚ କରନ୍ତୁ। ଆଉ ବେଶୀ ଦେଖିଲେ ବେଶୀ ପାଟିରୁ ନାଳ ବୋହିବ। Bye bye.